କରୋନା ବିରୁଦ୍ଧ ଲଢ଼େଇରେ ବିଜୟର ମୋଦି ମନ୍ତ୍ର। କଠିନ ପରିସ୍ଥିତିରେ ଧୈର୍ଯ୍ୟ ସହ ସଠିକ୍ ନିଷ୍ପତ୍ତି ଜରୁରୀ। ଶ୍ରମିକମାନେ ଯେଉଁଠି ଅଛନ୍ତି ସେଠାରେ ରୁହନ୍ତୁ, ଶ୍ରମିକଙ୍କ ବିଶ୍ୱାସ ବଜାୟ ରଖନ୍ତୁ ରାଜ୍ୟ ସରକାର। ସଚେତନତା ସୃଷ୍ଟି କରିବାରେ ଆଗେଇ ଆସନ୍ତୁ ଛୋଟ ଛୋଟ ପିଲା। ସାମ୍ପ୍ରତିକ ପରିସ୍ଥିତିରେ ଦେଶକୁ ଲକ୍ଡାଉନ୍ରୁ ବଞ୍ଚାଇବା ଦରକାର। ଲକ୍ଡାଉନ୍କୁ ଅନ୍ତିମ ବିକଳ୍ପ ରଖନ୍ତୁ ରାଜ୍ୟ। କରୋନାର ଦ୍ୱିତୀୟ ଲହରୀ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଦେଶବାସୀଙ୍କୁ ଧୈର୍ଯ୍ୟ ସହିତ କରୋନା ବିରୋଧରେ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କରୋନା ବିରୋଧରେ ଦେଶ ଆଜି ବଡ଼ ଯୁଦ୍ଧ ଲଢ଼ୁଛି। କରୋନା ଦ୍ୱିତୀୟ ଲହର ବାତ୍ୟା ପରି ମାଡ଼ି ଆସିଛି। କଠିନ ପରିସ୍ଥିତିରେ ଧୈର୍ଯ୍ୟ ସହ ସଠିକ୍ ନିଷ୍ପତ୍ତି ଦରକାର। ଶ୍ରମିକମାନେ ଯେଉଁଠି ଅଛନ୍ତି ସେଠାରେ ରୁହନ୍ତୁ। ରାଜ୍ୟ ସରକାରଗୁଡ଼ିକ ଶ୍ରମିକଙ୍କ ବିଶ୍ୱାସ ବଜାୟ ରଖନ୍ତୁ। ଶ୍ରମିକମାନଙ୍କୁ ନିଜ ନିଜ ସ୍ଥାନରେ ଖୁବ୍ ଶୀଘ୍ର ଟିକା ପ୍ରଦାନ କରାଯିବ। ସେହିପରି ସଚେତନ ରହିଲେ ଲକ୍ଡାଉନ୍ର ଆବଶ୍ୟକତା ପଡ଼ିବନି। ଦେଶକୁ ଲକ୍ଡାଉନ୍ରୁ ବଞ୍ଚାଇବା ଦରକାର। ଲକ୍ଡାଉନ୍କୁ ଅନ୍ତିମ ବିକଳ୍ପ ଭାବେ ରାଜ୍ୟଗୁଡ଼ିକ ରଖନ୍ତୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। हम सही निर्णय लें, सही दिशा में प्रयास करें, तभी हम विजय हासिल कर सकते हैं। राज्यों और केंद्र सरकार के प्रयासों से श्रमिकों को भी तेजी से वैक्सीन मिलने लगेगी। मेरा राज्य प्रशासन से आग्रह है कि वो श्रमिकों का भरोसा जगाए रखे। उनसे आग्रह करें कि वो जहां है वहीं रहे, कि वो जिस शहर में है वहीं पर अगले कुछ दिनों में वैक्सीन भी लगेगी और उनका काम भी बंद नहीं हो। मैं राज्यों से भी अनुरोध करूंगा कि वो लॉकडाउन को अंतिम विकल्प के रूप में ही इस्तेमाल करें। लॉकडाउन से बचने की भरपूर कोशिश करनी है और माइक्रो कंटेनमेंट जोन पर ही ध्यान केंद्रित। ଦେଶରେ ଅକ୍ସିଜେନ୍ର ଚାହିଦା ବଢ଼ି ବଢ଼ି ଚାଲିଛି। ଏହି ଦିଗରେ ସମ୍ବେଦନଶୀଳତା ସହିତ କାମ କରୁଛନ୍ତି ସରକାର। ସମସ୍ତ ଗୁରୁତରଙ୍କୁ ଅକ୍ସିଜେନ୍ ଯୋଗାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶର ଫାର୍ମା କମ୍ପାନୀଗୁଡ଼ିକ ପୂର୍ବ ତୁଳନାରେ ଉତ୍ପାଦନ ବୃଦ୍ଧି କରିଛନ୍ତି। ମେଡିସିନ୍ ଉତ୍ପାଦନ ପାଇଁ ସମସ୍ତ ସାହାଯ୍ୟ ନିଆଯାଉଛି। ସବୁଠୁ ଶସ୍ତା ଭ୍ୟାକ୍ସିନ୍ ଭାରତ ପାଖରେ ଅଛି। କରୋନା ସଂକଟ ମେ ଦେଶ କେ ଅନେକ ହିସ୍ସେ ମେ ଅକ୍ସିଜେନ୍ କି ଡିମାଣ୍ଡ ବହୁତ ଜ୍ୟାଦା ବଢ଼ି ହୈ। ଇସ୍ ବିଷୟ ପର तेजी से और पूरी संवेदनशीलता के साथ काम किया जा रहा है। ऑक्सीजन प्रोडक्शन और सप्लाई को बढ़ाने के लिए भी कई स्तरों पर उपाय किए जा रहे हैं। देश के फार्मा सेक्टर ने दवाइयों का उत्पादन और बढ़ा दिया है। आज दुनिया की सबसे सस्ती वैक्सीन ବିଶ୍ୱର ସବୁଠୁ ଦ୍ରୁତ ଗତିରେ ଚାଲିଛି ଟିକାକରଣ ଭାରତରେ। ମେ 1ରୁ 18 ବର୍ଷରୁ ଅଧିକ ସମସ୍ତଙ୍କୁ ଟିକା ମିଳିବ। ଉତ୍ପାଦିତ ଭ୍ୟାକ୍ସିନ୍ର ଅଧା ରାଜ୍ୟଗୁଡ଼ିକୁ ମିଳିବ। ଏ ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ସରକାରୀ ହସ୍ପିଟାଲଗୁଡ଼ିକରେ ମାଗଣାରେ ଭ୍ୟାକ୍ସିନ୍ ଉପଲବ୍ଧ ହେବ, ଯାହାର ଲାଭ ଦେଶର ଗରିବ ଶ୍ରେଣୀର ଲୋକଙ୍କୁ ମିଳିବ। 1 ମଇ କେ ବାଦ ସେ 18 ବର୍ଷ କେ ଉପର କେ କିସି ବି ବ୍ୟକ୍ତି କୋ ଭ୍ୟାକ୍ସିନେଟ କିଆ ଜା ସକେଗା। अब भारत में जो वैक्सीन बनेगी उसका आधा हिस्सा सीधे राज्यों और अस्पतालों को भी मिलेगा। इस बीच गरीबों, बुजुर्गों, निम्न मध्यम वर्ग के लोग 45 वर्ष की आयु के ऊपर के व्यक्तियों के लिए केंद्र सरकार का जो वैक्सीन कार्यक्रम चल रहा है वो भी उतनी ही तेजी से जारी रहेगा। पहले की तरह ही सरकारी अस्पतालों में मुफ्त वैक्सीन मिलती रहेगी, जिसका फायदा, जैसा मैंने कहा, हमारे गरीब परिवार हो, हमारे मध्यम वर्ग, निम्न मध्यम वर्ग के परिवार हो, वो उनका लाभ उठा सकेंगे। ଦେଶର ଦ୍ୱିତୀୟ ଲହରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରି କରୋନା ବିରୁଦ୍ଧ ଲଢ଼େଇର ବିଜୟ ମନ୍ତ୍ର ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।